ସାମ୍ନାକୁ ଆସିଲା ସରକାରୀ ସ୍କୁଲର ସତ। ହାଇସ୍କୁଲ ପରେ 24% ପିଲା ଛାଡୁଛନ୍ତି ପାଠପଢା। 97% ସ୍କୁଲରେ ନାହିଁ ଇଣ୍ଟରନେଟର ସୁବିଧା। 45,000 ବିଦ୍ୟାଳୟରେ ନାହିଁ କମ୍ପ୍ୟୁଟର। କରୋନା ସମୟରେ ବଢ଼ିଲା ଡ୍ରପ୍ ଆଉଟ୍ ଚିନ୍ତା। 2020-21 ମସିହାରେ ଓଡ଼ିଶାରେ ଡ୍ରପ୍ ଆଉଟ୍ ହର 4.75%। ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ହର ସର୍ବାଧିକ 13.35%। ମାଲକାନଗିରିରେ ଏହି ହାର 13% ଏବଂ ଗଜପତିରେ 9.38%। ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ବହୁ ଆଗରେ। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡୁଛନ୍ତି। ଖାଲି ହାଇସ୍କୁଲ ସ୍ତରରେ ନୁହେଁ, ଉଚ୍ଚ ପ୍ରାଥମିକ ସ୍ତରରେ ବି ଡ୍ରପ୍ ଆଉଟ୍ରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ। ଉଚ୍ଚ ପ୍ରାଥମିକ ସ୍ତରରେ ଏହି ହାର 4.3% ରହିଛି। 2019-20 ଶିକ୍ଷାବର୍ଷ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାଥମିକ ଶିକ୍ଷା ପରେ 1.5%, ଉଚ୍ଚ ପ୍ରାଥମିକରେ 1.8% ଓ ହାଇସ୍କୁଲ ପରେ 17.3% ପିଲା ଅଧାରୁ ପାଠ ଛାଡୁଛନ୍ତି। ଓଡ଼ିଶାରେ ଛାତ୍ରୀଙ୍କ ତୁଳନାରେ ଅଧିକ ସଂଖ୍ୟକ ଛାତ୍ର ଅଧାରୁ ପାଠ ଛାଡୁଛନ୍ତି। ପ୍ରାଥମିକ ସ୍ତରରେ 0.9% ଛାତ୍ର ଓ 0.8% ଛାତ୍ରୀ, ଉଚ୍ଚ ପ୍ରାଥମିକ ସ୍ତରରେ 4.6% ଛାତ୍ର ଓ 3.9% ଛାତ୍ରୀ ଏବଂ ହାଇସ୍କୁଲ ସ୍ତରରେ 25.7% ଛାତ୍ର ଓ 22.2% ଛାତ୍ରୀ ଅଧାରୁ ପାଠ ଛାଡୁଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ନିଶ୍ଚିତ ଭାବେ ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ, ଖାଲି ଅନ୍ୟାୟ ନୁହେଁ, ଏଇଟା ଗୋଟେ ସରକାରଙ୍କର ଗୋଟେ ଅନ୍ୟାୟ ନିଷ୍ପତ୍ତି ମଧ୍ୟ। ଏ ନିଷ୍ପତ୍ତିର କିଛି ନ୍ୟାୟସଙ୍ଗତତା ବା ଯୁକ୍ତିଯୁକ୍ତତା ନାହିଁ। କାହିଁକି ଆପଣଙ୍କର ଉଚ୍ଚଶିକ୍ଷା ନିର୍ଦ୍ଦେଶକ ମାଟ୍ରିକ ବୋର୍ଡ଼ର ସଭାପତି, ଆପଣଙ୍କର SCERTର ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସବୁବେଳେ ଶିକ୍ଷାବିତ୍ମାନେ ହିଁ ରହୁଥିଲେ କେଉଁ ଆବହମାନ କାଳରୁ। ତେଣୁ ଶିକ୍ଷାବିତ୍ମାନଙ୍କୁ ହଟେଇକରି ପ୍ରଶାସନିକ ଅଧିକାରୀମାନଙ୍କୁ ଭର୍ତ୍ତି କରିବାର କ'ଣ ଏଥିରେ ଦୂରଭିସନ୍ଧି ମୁଁ କିଛି ବୁଝିପାରୁନି। ସୁଦୃଢ଼ ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ ବି ଏହି ରିପୋର୍ଟ କିନ୍ତୁ ବାସ୍ତବତାକୁ ପଦାରେ ପକାଇଛି। କରୋନା କାଳରେ ରାଜ୍ୟ ସରକାର ଅନ୍ଲାଇନ୍ ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ନିକଟରେ ଶିକ୍ଷା ପହଞ୍ଚାଇବାକୁ ଏକାଧିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ସୁଦ୍ଧା ଅଧିକାଂଶ ସରକାରୀ ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ନାହିଁ। ରାଜ୍ୟର ମାତ୍ର 2.72% ସରକାରୀ ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ରହିଥିବା ବେଳେ 97%ରୁ ଅଧିକ ବିଦ୍ୟାଳୟରେ ଏହି ସୁବିଧା ଉପଲବ୍ଧ ନାହିଁ। ନି ପଡ଼ବାର କାଣ ଅସୁବିଧା ହେଇଛି କତ? ସେ ମୋବାଇଲ ନିନ କମ୍ପ୍ୟୁଟର ନିନ ଗରିବ ଲୋକ କେମିତି ପାଇ ମୁଁ ମୋବାଇଲ କମ୍ପ୍ୟୁଟର ପଢ଼ବାର ଲାଗିନି ପାଇଛୁ। କେନ୍ତା ହଉଛୁ, ଅସୁବିଧା ହଉଛି? ହଁ ଅସୁବିଧା ହଉଛି। ଯଦି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହୁଏ ICT ମାନରେ, ଆମର ଶିକ୍ଷାଦାନ ବହୁତ ଆଗକୁ ଯିବ। ୟା ପୂର୍ବରୁ ଯେଉଁ କମ୍ପ୍ୟୁଟର ଶିକ୍ଷକ ଥିଲେ ଆମ ସ୍କୁଲର ବହୁତ ଉନ୍ନତି ବି ହେଉଥିଲା। ଆମେ ଚାହୁଁଛୁ ସରକାର ଯଦି ଆଗାମୀ ଦିନରେ କମ୍ପ୍ୟୁଟର ଶିକ୍ଷକ ସ୍କୁଲମାନଙ୍କୁ ଯଦି ଦେବେ ତାହେଲେ ସ୍କୁଲର ଉଜ୍ଜ୍ୱଳ ଭବିଷ୍ୟତ ହେବ। ତଥ୍ୟ ଅନୁଯାୟୀ ରାଜ୍ୟରେ ଘରୋଇ ଓ ସରକାରୀ ମିଶାଇ ମୋଟ 67,020 ବିଦ୍ୟାଳୟ ମଧ୍ୟରୁ ମାତ୍ର 4,328 ବିଦ୍ୟାଳୟ ଅର୍ଥାତ 6.46% ସ୍କୁଲରେ ଇଣ୍ଟରନେଟ୍ର ସୁବିଧା ରହିଛି। ରାଜ୍ୟର ମୋଟ 53,260 ସରକାରୀ ସ୍କୁଲ ମଧ୍ୟରୁ ମାତ୍ର 1,450 ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରାଯାଇପାରିଛି। ସେହି ତୁଳନାରେ 2,231 ଘରୋଇ ବିଦ୍ୟାଳୟ ଓ 335 ଅନୁଦାନପ୍ରାପ୍ତ ସ୍କୁଲରେ ଏହି ସୁବିଧା ରହିଛି। ରାଜ୍ୟର ସବୁ ସରକାରୀ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇପାରିନାହିଁ। 53,260 ସରକାରୀ ବିଦ୍ୟାଳୟ ମଧ୍ୟରୁ 40,869 ବିଦ୍ୟୁତ୍ ବ୍ୟବସ୍ଥା ହୋଇଥିବା ବେଳେ 33,695 ସ୍କୁଲରେ କାର୍ଯ୍ୟକ୍ଷମ ହୋଇଛି। ଅନୁଦାନ ପ୍ରାପ୍ତ 5,839 ସ୍କୁଲ ମଧ୍ୟରୁ 4,503 ବିଦ୍ୟୁତ୍ ସେବା ରହିଥିବା ବେଳେ 3,719 କାର୍ଯ୍ୟକ୍ଷମ ହେଉଛି। 6,375 ଘରୋଇ ବିଦ୍ୟାଳୟ ମଧ୍ୟରୁ 5,960 ବିଦ୍ୟୁତ୍ ରହିଛି ଏବଂ 5,619 କାର୍ଯ୍ୟକ୍ଷମ ଅଛି। 76.72% ସରକାରୀ ବିଦ୍ୟାଳୟରେ ବିଦ୍ୟୁତ୍ ସେବା ପହଞ୍ଚିଛି, ଆହୁରି ପ୍ରାୟ 23% ବିଦ୍ୟାଳୟରେ ପହଞ୍ଚି ପାରିନାହିଁ। ଯେତେବେଳେ କି ତାମିଲନାଡୁ, ଦିଲ୍ଲୀ, ଗୋଆ, ପଞ୍ଜାବରେ ସମସ୍ତ ସରକାରୀ ବିଦ୍ୟାଳୟକୁ ବିଦ୍ୟୁତ୍ ସେବା ହୋଇପାରିଛି।
ଚିତ୍ରକୋଣ୍ଡାରୁ ଜଗନ୍ନାଥ, ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।